ପରମେଶ୍ୱର ଆଜି ରୋଦନ କରୁଅଛନ୍ତି ଆପଣମାନଙ୍କୁ ଦେଖିକି। ଆପଣମାନେ ଯେଉଁ ମୂର୍ତ୍ତି ପୂଜା, ବ୍ୟଭିଚାର, ଅବାଧ୍ୟ, ଆତ୍ମଗର୍ବୀ, ଭୀରୁ, ପେଟୁ କହି ଭୁଲୁନାହାନ୍ତି କି? ଏହା ପିତା ଦେଖି ଆପଣମାନଙ୍କୁ ବିନଷ୍ଟ କରିବା ପାଇଁ ଇଚ୍ଛା କରିବା ବେଳେ ଯୀଶୁ ମଧ୍ୟସ୍ଥ ହୋଇ ଆପଣଙ୍କ ଜୀବନ ପାଇଁ ଭିକ୍ଷା କରୁଅଛନ୍ତି। ପ୍ରଭୁ, ଏହାକୁ ବିନଷ୍ଟ କର ନାହିଁ। ଆଜି ଇଏ ମନ ପରିବର୍ତ୍ତନ କରିବ। ପ୍ରଭୁ, ଏହାକୁ ବିନଷ୍ଟ କର ନାହିଁ। ଯଦି ବିନଷ୍ଟ ହେଇଗଲା, ମୃତ୍ୟୁବରଣ କରିଲା, ତାହେଲେ ଆଉ ବଦଳି ପାରିବ ନାହିଁ, ଅନୁତାପ କରିପାରିବ ନାହିଁ। ଏଥିପାଇଁ ଏହାକୁ ତା ଶରୀର ମଧ୍ୟରେ ଜୀବନ ଦାନ ଦେଇ ଏହାକୁ ସମୟ ଦିଆଯାଉ ବୋଲି ଈଶ୍ୱର ଯୀଶୁ ପିତାଙ୍କ ନିକଟରେ ଆପଣଙ୍କ ଜୀବନ ନିମନ୍ତେ ଭିକ୍ଷା କରୁଅଛନ୍ତି। କିନ୍ତୁ ସେ ପ୍ରେମକୁ ଆପଣମାନେ କେବେ ମନେ ପକାଇଛନ୍ତି କି? କିନ୍ତୁ ସେ ପ୍ରେମକୁ ଆପଣମାନେ କେବେ ବୁଝିଅଛନ୍ତି କି? ନାଇଁ। ଈଶ୍ୱରଙ୍କ ସୃଷ୍ଟି ହେଇ ଈଶ୍ୱରଙ୍କ ପ୍ରତି ପ୍ରେମ ନାହିଁ। ଈଶ୍ୱରଙ୍କର ସୃଷ୍ଟି ହେଇ ସେ ସୃଷ୍ଟିକର୍ତ୍ତାଙ୍କ ଉପରେ ପ୍ରେମ ନାହିଁ। ବିବାହରେ, ପୂଜାମାନଙ୍କରେ ଯେଉଁ ପ୍ରକାର ଅଶ୍ଳୀଳ ଗୀତମାନଙ୍କରେ ଆନନ୍ଦ କରୁନାହାନ୍ତି କି? ତାହା ଆପଣମାନଙ୍କୁ ପାପ କରିବା ପାଇଁ ପ୍ରବର୍ତ୍ତାଏ। ହଁ, ଆପଣମାନେ ଆନନ୍ଦ ବୋଲି ଭାବିପାରନ୍ତି, କିନ୍ତୁ ତାହା ଦ୍ୱାରା ଶୈତାନ ତାହାର ଇଚ୍ଛାକୁ ଯେ ତୁମଠାରେ ପୁରା କରୁଅଛି, ତୁମକୁ ଭ୍ରଷ୍ଟ କରୁଅଛି, ତାହା ଆପଣମାନେ ଜାଣନ୍ତି ନାହିଁ। ହେ ଝିଅମାନେ, କାନ ଖୋଲି ଶୁଣନ୍ତୁ। ଯେଉଁ ରିଲ୍ସ, ଯେଉଁ ଟିଭି ଲଗାଇ ଆଧୁନିକ ଗୀତ ଗୁଡ଼ିକ ଶୁଣିକି, ଦେଖିକି ସେ ପ୍ରକାର ନାଚ, ସେ ପ୍ରକାର ଷ୍ଟାଇଲ, ସେ ପ୍ରକାର ଡେକୋରେସନ ହେବାକୁ ଇଚ୍ଛା କରୁନାହାନ୍ତି କି? ତାହା ଆପଣମାନେ ଭାବୁଛନ୍ତି ଖୁସି, ଆନନ୍ଦ ବୋଲି। ନାଇଁ ନାଇଁ, ତାହା ଯେ ଶୈତାନ ତୁମକୁ ସେଇ ମାଧ୍ୟମ ଦ୍ୱାରା ବ୍ୟବହାର କରୁଅଛି, ଆପଣମାନେ ଜାଣନ୍ତି ନାହିଁ। ହେ ମା ବାବା ମାନେ, ତୁମର ପିଲାମାନେ ଯେତେବେଳେ ଏଇ ପ୍ରକାର ପ୍ରବୃତ୍ତିରେ ପଡ଼ିବେ, ଜାଣନ୍ତୁ ଯେ ଶୈତାନ ତାର ଚତୁରତାରେ ସେମାନଙ୍କୁ ଧରୁଅଛି। ସେତେବେଳେ ଈଶ୍ୱରଙ୍କ ବାକ୍ୟ ସେମାନଙ୍କୁ ଶିକ୍ଷା ଦେବା ଉଚିତ। ନହେଲେ ସେ ପ୍ରକାର ନାଚି ନାଚି, ସେ ପ୍ରକାର ଗାଇ ଗାଇ, ସେ ପ୍ରକାର ବୁଲି ବୁଲି, ସେ ପ୍ରକାର ଷ୍ଟାଇଲ ମାରି ମାରି, ସେ ପ୍ରକାର ଡେକୋରେସନ ହେଇ ହେଇ ପାପ ମଧ୍ୟରେ ପ୍ରବେଶ କରିବେ। ସେଇ ପାପ ପ୍ରବେଶ କଲେ ଉଦ୍ଧାର ରାସ୍ତା ବନ୍ଦ ହେବ, ପୁଣି ବିନାଶର ରାସ୍ତା ପ୍ରଶସ୍ତ ହେବ। ଯଦି ଆଜି ଆପଣ ସେ ପ୍ରକାର ରହୁଅଛନ୍ତି, ତାହେଲେ ଆଜି ଈଶ୍ୱରଙ୍କ ବାକ୍ୟ କୁହେ, ପବିତ୍ର ବାକ୍ୟକୁ ଅଧ୍ୟୟନ କର, ଏକ ବାଇବଲ ଅନୁସରଣ ମଣ୍ଡଳୀରେ ସଂଯୁକ୍ତ ହୁଅ। ଈଶ୍ୱର ତୁମକୁ ପବିତ୍ରତାର ପଥରେ କଢ଼ାଇ ନେବେ ଓ ସମସ୍ତ ପାପରୁ ଉଦ୍ଧାର କରି କ୍ଷମା ଦେବେ, କାରଣ ସେ ତୁମକୁ ପ୍ରେମ କରନ୍ତି। ଆପଣମାନେ ତାଙ୍କୁ ଛାଡ଼ିଦେଲେ ସତ କଥା, ସେ ଆପଣମାନଙ୍କୁ ଏବେ ମଧ୍ୟ ପ୍ରେମ କରନ୍ତି। ଏବେ ମଧ୍ୟ ଜଗି ଅଛନ୍ତି ଆପଣଙ୍କର ବାଟ ଚାହିଁ। ମନ ପରିବର୍ତ୍ତନ କର। ଯଦି ନାଚିବାର ଅଛି, ଗାଇବାର ଅଛି, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ରତାରେ ତାହାଙ୍କର ପ୍ରଶଂସା କର, କାରଣ ସେହି ପ୍ରଶଂସା, ଗୌରବ ପାଇବା ନିମନ୍ତେ ଯୀଶୁ ହିଁ ବିଶ୍ୱସ୍ତ ଓ ଯୋଗ୍ୟ ପରମେଶ୍ୱର ଅଟନ୍ତି। ପବିତ୍ର ଶାସ୍ତ୍ରରେ ଲେଖାଯାଏ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମ ମନବାଞ୍ଛା ପୂରଣ କରିବେ। ଯେଉଁମାନେ ଏହି ଈଶ୍ୱରଙ୍କ ବାକ୍ୟକୁ ଶୁଣି ନିଜକୁ ସମୀକ୍ଷା କରି ଅନୁତାପ କରୁଛନ୍ତି ଆଉ କହୁଛନ୍ତି, "ହଁ ପ୍ରଭୁ, ମୁଁ ବାସ୍ତବରେ ଭୁଲ କରୁଥିଲି। ହଁ ପ୍ରଭୁ, ମୁଁ ବାସ୍ତବରେ ତୁମଠାରୁ ଦୂରକୁ ଚାଲି ଯାଇଅଛି" ବୋଲି ଯେଉଁମାନେ ଭାବୁଅଛନ୍ତି, ସେମାନେ ମୋ ସହିତ ପ୍ରାର୍ଥନା କରନ୍ତୁ। ହେ ପ୍ରେମିକ ଯୀଶୁ ବାପା, ଆଜି ଆମମାନେ ତୁମ ଚରଣରେ ଉପସ୍ଥିତ ହେଉଅଛୁ। ଆମମାନଙ୍କର ସମସ୍ତ କରିଥିବା ଅଜ୍ଞାତ ପାପରୁ, ଗୁପ୍ତ ପାପରୁ ଆମମାନଙ୍କୁ କ୍ଷମା କର ଓ ତୁମର ସନ୍ତାନ ହେବା ପାଇଁ ଆମମାନଙ୍କୁ ଅଧିକାର ଦିଅ ପିତା। କାରଣ ତୁମର ବାକ୍ୟ କହେ, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଓ ଆଜ୍ଞାକୁ ପାଳନ କରନ୍ତି, ସେମାନେ ମୋର ସନ୍ତାନ ହେବେ ବୋଲି। ପ୍ରଭୁ, ଏହା ସ୍ମରଣ କରି ଆମମାନଙ୍କୁ ସନ୍ତାନ ହେବାର ଅଧିକାର ଦିଅ ଓ ତୁମ ପବିତ୍ରତାରେ ଆମମାନଙ୍କୁ କଢ଼ାଇ ନିଅ ଓ ମୋ ଦ୍ୱାରା, ମୋ ଶରୀର ଦ୍ୱାରା ତୁମେ ହିଁ ଗୌରବାନ୍ୱିତ ହୁଅ। ଯୀଶୁଙ୍କ ନାଁରେ ମାଗୁଛି, ଆମେନ୍। ଏହି ଛୋଟ ପ୍ରାର୍ଥନା ଦ୍ୱାରା ଆପଣମାନେ ନୂତନୀକୃତ ହୋଇଅଛନ୍ତି। ଏ ହେତୁ ତୁମ ଶରୀରରେ ଈଶ୍ୱରଙ୍କ ମହିମା ପ୍ରକାଶ କର। ମନ୍ଦତାର ଦୂର ହୁଅ, ସୁକର୍ମ କର, ଯୀଶୁଙ୍କୁ ଅନ୍ୱେଷଣ କର ଓ ତାହାଙ୍କର ଅନୁଗାମୀ ହୁଅ। ପ୍ରଭୁ ଆପଣମାନଙ୍କୁ ଆଜି ଆଶୀର୍ବାଦ କରନ୍ତୁ। ଆମେନ୍।